जय जगन्नाथ बादी पाला मंच को आपण मानक स्वागत करुशार माँ भौणी और भाई मैने आग्रह सहित ए पाला को लक्ष्य करलार बार्ता कौन से विषय पचार कौटी ठीक उपयुक्त होना से विषय में खोज खबर नौ आम मानु यह आम मान आग्रह और आसक्ति को निश्चित भाव में वृद्धि कराऊर पाला आमर उपस्थित अच्छा श्री राजकिशोर मुदुली गायक आज्ञा नमस्कार एवं गायक श्री प्रफुल्ल चंद्र सामंतराय सर नमस्कार नमस्कार मुझ को स्वागत करुच्ची आज विषय वस्तु हूँ निकसार मुक्ति निकसा विशेष भाव रावण माँ विश्रवा पत्नी ये गोटे भल विषय वस्तु आम देखा दुई पर्यायर निकसार मुक्ति किभली भाव आम गायक मैंने आम श्रोता बंधु मान आगे दर्शक मान आगे परेषण करतमान आरंभ करे निकसार मुक्ति श्री राजकिशोर मुदुली श्री जगतकर्ता विश्वव्यापक विश्वनियंता सत्य नारायण देवंकर पीटी अर्थे बोल प्रेमानंद को बार हरि हरि उज्जवल भारती माँ झंकड़ वासिनी सरला देवींकर पीटी अर्थे बोल आनंदी को बार हरि हरि श्री सत्य नारायण ए प्रार्थना चैनल समस्त सभ्य वृंद एवं उभय पक्ष संगीताचार्य विश्वर मंगल कामना करंतु बोल प्रेमानंद कुमार हरि हरि सर्वे बोल आहुरी एक बार हरि हरि रुद्रे अंबिके भास्करे तो भिरना भिरन कर तैव्यम ये पंचदेव नमस्तुते लिखिले गोविंद सपत्रा नग जात हारी कुमार तात शशि खंड मौली संपूजितम पद्म पादे पया विनाथ परमेश्वर से सब प्रभु जगतकर्ता विश्वव्यापक विश्वनियंता विश्वस्रष्टा प्रभु आनंदकंद भगवान सत्य नारायण भगवान शिवशंकर एवं पितामह ब्रह्मा सृष्टिकर्ता ये विश्वर प्रार्थना चैनल समस्त सभ्यवृंद मानकर ये उभय पक्ष संगीताचार्य मानकर मंगल विधान करिबा संगे संगे समस्त चलाकत पथरे कुसुमित वृष्टि करंतु बोल प्रेमानंद एक बार ये नगर रे क्रमे सम्माननीय मोर साहित्य बरण्य जनकदम्ब आर मातृकल्पा माँ भौणी माँ उपस्थित थिबा आमर सार जे कि ओडिशा रे सुपरिचित कहिले अतिथि हम ना जे भंज साहित्य रिसर्चक तेणु सर्वप्रथमे मुझे नमस्कार करुच्ची प्रणाम जनाऊँ समस्त प्रार्थना चैनल वासी को मु
सम्मान जनई आरंभ करुची आज निकसार मुक्ति आज्ञा ये हूँ प्रार्थना चैनल बादो पाला ये बादो पाला रे आम दुई जन गायक बादो पाला करिवा पाई आसीछे अर्थात जने हेले प्रफुल्ल कुमार सामंतराय आउ जने मु राजकिशोर मुदुली उभय भितर पाला पाला टिके प्राचीन साहित्य दे आज हम देखा प्राचीन साहित्य मो भाई पाखे केमी अच्छी जड़े पापी हेले तार मुक्ति अच्छी जी पाप कले प्रभु आसंती एवं अनेक जुगर आसीछंती तो मो कहिबार लक्ष्य से दिन लंका कटक अंधार हो जाइछि लंका कटक को आसीछि रात्र समस्त द्वार बंद हो गलानी लंका कटक समस्ते सोई सारिलेनी मा निद्रावती कोळरे ठीक एतिकी बेले विचार कले प्रजारंजन राजा भक्त विभीषण रावण मरी जाइछंती राजा हेउछंती विभीषण मने मने विचार कले विभीषण कहले मो राज्य रे प्रजा माने केते भलरे अछंती आउ केते मंदरे अछंती ये कथा मु निश्चित निजे परीक्षा करी देखी कथारे अछि जहां न देखिबो बेनी नयने परते नजीव गुरु वचन तेणु मु जो प्रकार होना कहीं निजे देखी ये राज्य रे मो लंका कटक प्रजा माने केते भलरे अछंती आउ केते मंदरे अछंती बाबूरे से दिन लंका कटक बुलुचंती राजा विभीषण प्रत्येक पुरपल्ली भितर गलिकंदी भितर बुली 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 से दिन रातिर अर्ध पहुंची लंका कटक श्मशान निकट समुद्रर घोर गर्जन कर्ण भितर कर्ण ग्रहर को भेद करुछि राजा हठात छिड़ा हो पड़ती से श्मशान निकट रे काहिकि तांको कानरे गोटे शब्द टी आसी बाजिला ये शब्द टा कौन हले धरी मन तांको से दिन राजा कर्णगृहर भितर पड़ी गोटे शब्द राजा विभीषण टिके चमकी पड़िले अनैदेले कहले शब्द टा कुआडू कान देले भल भाव देखिले श्मशान निकट रु शब्द टा भासी आस पाद चिपी चिपी जाई राजा विभीषण सेठी पहुंचिले जहा देखिले आश्चर्य हो गले राजा विभीषण कौन आश्चर्य बिजुरे देखीदे आई कानी जड़े नारी टीए कारी जन किए सी हूँ विभीषण कई कई निकसा कई कई भी नौकेशी बोली कह तेणु नौकेशी बसिक विभीषण हाथ जोड़ीदे कहले मा अरे तुम्हें राजमाता ही दुखरे पड़च खुशी रे ना ताले मो राज्य प्रजा माने केते खुशी रे अच्छा आपण को निकट रु ता जानी हेले माँ आपण कि असुविधा अच्छी ये राजवाटी छाड़ी आपण आसी एकाकिन श्मशान निकट में कांदुं कांदार अभिप्राय बेले निकसा कहले कहले पुह अरे कांदी कौन आसबी मोर कांदा हूँ थय
କାହିଁକି ଆରେ ଗୋଟେ ନୁହ କେତେ ଗୁଡ଼ିଏ ପୁଅ ମଲେ ରାବଣ କୁମ୍ଭକର୍ଣ୍ଣ ଭଳିଆ ପୁଅ ଯାହାର ମରିଗଲେ ତା ମା କଣ ହସିବ? ଆରେ କଥାରେ ପରା ଅଛି ଗୋଟିଏ ପଦ ଆଜ୍ଞା ଗାଉଛି ଟିକା ଗୋବିନ୍ଦ ଚନ୍ଦ୍ର ବୋଲି ବୋଲେ କେ କାନ୍ଦିବ ଦିନ ଦଶରେ କୁମାର କେ କାନ୍ଦିବ ଦିନ ଭାର କୁମାର ଦଶ ଦିନ କାନ୍ଦିବ କିଏ ବାର ଦିନ କାନ୍ଦିବ କିଏ ଆଜ୍ଞା ପନ୍ଦର ଦିନ କାନ୍ଦିବ କିନ୍ତୁ ମା ବଞ୍ଚିଥିଲା ତ କାନ୍ଦିବ ତେଣୁ ମା କାନ୍ଦିବନି ହାତ ଯୋଡି ଦେଲେ ବିଭୀଷଣ କହିଲେ ମା ତୁମେ ଯଦି କାନ୍ଦିବ ତାହେଲେ ମୋ ରାଜଗାଦିରେ ବା ମୋ ରାଜବାଟିରେ କେହି ଆଉ ଭଲରେ ରହିପାରିବ ମା କ୍ଷୀର ନିଶ୍ୱାସ ବା ମା କ୍ଷୀର ଲୁହ ଯଦି ପଡିଯାଏ ତାହେଲେ ଧ୍ୱଂସ ହେଇଯିବ ଲଙ୍କା ଗୋଟିଏ ନାରୀର ଲୁହରେ ଧ୍ୱଂସ ହେଲା ଏ ସୀତା ମାଙ୍କ ଲୁହରେ ଧ୍ୱଂସ ହେଲା ଲଙ୍କା ଏ ମାନିକ ସା ଯଦି ଆପଣଙ୍କ ଲୁହ ପଡେ ଲଙ୍କା କଟକ ଧ୍ୱଂସ ହେଇଯିବ ହେଲେ ଯୋଡ଼େ ପୁଅ ସିନା ତୁମର ମରିଗଲେ ରାବଣ କୁମ୍ଭକର୍ଣ୍ଣ ହେଲେ ମୁଁ ତ ଗୋଟେ ପୁଅ ଅଛି ମା ମୁଁ କଣ ତୁମକୁ ସାହାଯ୍ୟ କରିପାରିବିନି ପୁଅ ମା ଯାହା କହିବ ମୁଁ ତା କରିବି ମନେ ମନେ ହସି ଦେଲେ ରାବଣର ମାତା ଧନ୍ୟ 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 କୁହି ଲଙ୍କାର ବିଧାତା ବୋଲେ ଧନ୍ୟ ଧନ୍ୟ ତୁ ବିଭୀଷଣ ଆରେ ଏଇ ଉତ୍ତର ତୋ ଠାରୁ ଚାହିଁବା ପାଇଁ ମୁଁ ବା ଶୁଣିବା ପାଇଁ ମୁଁ ଚାହୁଁଥିଲି ଆଜି ମୁଁ ଶୁଣିଲି ହେଲେ ଗୋଟିଏ କଥା ପୁଅ ଯଦି ତୁ ଏ କଥା କହୁଛୁ ମୁଁ ତୋ କଥା ମାନୁଛି ହେଲେ ଗୋଟିଏ ସର୍ତ୍ତ କଣ ସର୍ତ୍ତ ବୋଲେ ଧନ୍ୟ ଧନ୍ୟ ତୁ ବିଭୀଷଣ ଆରେ ଏଇ ଉତ୍ତର ତୋ ଠାରୁ ଚାହିଁବା ପାଇଁ ମୁଁ ବା ଶୁଣିବା ପାଇଁ ମୁଁ ଚାହୁଁଥିଲି ଆଜି ମୁଁ ଶୁଣିଲି ହେଲେ ଗୋଟିଏ କଥା ପୁଅ ଯଦି ତୁ ଏ କଥା କହୁଛୁ ମୁଁ ତୋ କଥା ମାନୁଛି ହେଲେ ଗୋଟିଏ ସର୍ତ୍ତ କଣ ସର୍ତ୍ତ ଯଦି ତୁ କହୁଛୁ ମତେ ରାବଣ ଯେତେବେଳେ ମୁଁ ଯାହା ମାଗୁଥିଲି ରାବଣ ଆଣି ଦଉଥିଲା ତୁ ଦେଇପାରିବୁ ବିଭୀଷଣ କହିଲା ମା ଯାହା କହିବ ସାଙ୍ଗେ ସାଙ୍ଗେ ଆପଣଙ୍କ କରକମଳରେ ଦାନ କରିଦେବି ନା ତାହେଲେ ବିଭୀଷଣ ତୁ ସତ୍ୟ କୁ ସତ୍ୟ କଲେ ମୁଁ ତତେ ମାଗିବି ମନେ ମନେ ବିଚାର କଲେ ବିଭୀଷଣ କହିଲେ ସତ୍ୟ କରିବି ମାଗିବି ନା ରେ ତୁ ସତ୍ୟ କରିବୁନୁ ତୁରି ଲାଗି ଇଏ ଲଙ୍କା କଟକ ଧ୍ୱଂସ ହେଲା କାହିଁକି ଜାଣିଛୁ ବିଭୀଷଣ ସେଦିନର କଥାକୁ ମନେ ପକା ଯୋଉଦିନ ରାବଣ ବସିଛି ରାଜ ସିଂହାସନରେ ପାରିଷଦ ବର୍ଗ ସମସ୍ତେ ଉପସ୍ଥିତ ଏତିକି ବେଳେ ଜଣେ ଦୂତ ଆସି ଜଣେଇଲେ ଦୂତ ଜଣକ କହିଲେ ଗୋଟିଏ ପଦ ବାବୁ କବି ହେଲେ ଯଦୁମଣି ମହାପାତ୍ର ଉତ୍କଳ ଘଣ୍ଟ ବହିଟି ହଉଛି ରାଘବ ବିଳାସ ବୋଲେ ପୂର୍ବ ଦେବତା ଆଉ
ସେଦିନ ଚମକି ପଡ଼ିବେ ବାପା ନିକଷା ନିକଷା କହୁଛନ୍ତି ବିଭୀଷଣ ତୋରି ପାଇଁ ଆଜି ମୋ ରାବଣ ମରିଛି ଦୂତ କହିଲା ସୀତାଙ୍କର ସ୍ୱାମୀ ରାମ ସେତୁବନ୍ଧ ବାନ୍ଧିବା ପାଇଁ ସମୁଦ୍ର କୂଳରେ ଉପସ୍ଥିତ ହେଲେ ଆରେ ମୋ ପୁଅ ହଉଛି ତ୍ରିପୁର ବିଜୟୀ ଯଦି ପଦେ କହିଦେଲା ଯେ ମୁଁ ମାରୁ ମରା ମତେ ମାରିବା ପାଇଁ ରାମ ଆସିନି ଯେ ନିଜେ ମରିବା ପାଇଁ ଆସିଛି କାରଣ ସିଏ ଆସିନି ଲଙ୍କା କଟକକୁ ଯୁଦ୍ଧ କରିବା ପାଇଁ ମୁଁ ତା ସ୍ତ୍ରୀ କି ବାନ୍ଧିକି ରଖିଛି ତେଣୁ ସିଏ ଆସିଛି ସିଏ ଆସିଛି ସମୁଦ୍ର ପାଣିରେ ବୁଢ଼ିକି ମରିବା ପାଇଁ ପୁଣି ରାବଣ କହିଲେ କହିଲେ ଦୂତ ସିଏ ରାମ ସିନା ଜାଣିଲି ମୋ ବଳ କେତେ ହେଲେ ତୁ କଣ ଦୂତ ଜାଣିନୁ ମୋ ବଳ କେତେ କେତେ ଶୁଣ ମୋ ବଳ କେତେ ଗୋଟିଏ ପଦ ଶୁଣ ବହିଟି ହଉଛି ମହାନାଟକ ରାବଣ କହୁଛନ୍ତି ବୋଲେ ଜାତ ବ୍ରହ୍ମ କୂଳେ କୁମ୍ଭ କରୁଣାନୁଜ ଇଏ ପୁତ୍ରମ ଶକ୍ରଜୟୀ ସ୍ୱୟଂ ଦଶ ଶିର ଇଏ ଦଣ୍ଡକ ବିଷତି ଇଏ ଅସ୍ତ୍ର କାଳ ସମ ବିମାନ ମଭୟ ଇଏ ମଧ୍ୟ ସମୁଦ୍ର ପୁରୀ ସର୍ବ କାର୍ଯ୍ୟ ନିଷ୍ଫଳ ନିହିତ ଇଏ ଦେବ ପର ଦୁର୍ଜୟ ବିଜୁ ରାବଣ କହିଲେ ଶୁଣୁ ଦୂତ ମୋ ବଳ କେତେ ତେଣୁ ମୋ ବଳ ଶ୍ରେଷ୍ଠ ବଳ ସମସ୍ତେ ତାଳି ମାରିକି ହସିଲେ କହିଲେ ରାବଣ ଆମ ରାଜାଙ୍କର ବଳ ହଉଛି ଶ୍ରେଷ୍ଠ ସବୁଠାରୁ ବଳୁଆ କିନ୍ତୁ ଏତିକି ବେଳେ ଜଣେ ହାତ ଟେକିଦେଲେ ସେ ହେଲେ ବିଭୀଷଣ କହିଲେ ଭାଇ ମୁଁ ଜାଣିଛି ତମ ବଳ କେତେ ଭାରି ବଳୁଆ ତମେ ମୁଁ ଜାଣିଛି କେତେବେଳେ ସେଇ ଯଦୁମଣି ମହାପାତ୍ର ପଦଟିଏ ଗାଇଦବା ବନ୍ଦ କରିବା ଆମକୁ ସମୟ ସଙ୍କେତ ଦେଲା ଗୋଟିଏ ପଦ ବୋଲେ ବଦତି ଅନୁଜ ପବନ ତନୁଜ ଗମନୁ ଯାଇଛି ଦେଖାରେ ତେଣୁ ଅନୁଜ ବିଭୀଷଣ କହିଲେ ଲଙ୍କା ପଡିଲା ବେଳେ ହନୁମାନ ସେ କଥା କେତେ ବଳ ତମର ଜଣା ପଡିଛି ମୁଁ ଆଉ ସାରିକି ଯାଉନି ଭାଇଙ୍କ ପାଇଁ ଗୋଟେ ଛୋଟିଆ ପ୍ରଶ୍ନଟିଏ ପଚାରିବା ଆରେ ବାଦପାଲା କଥା ଟିକେ ଦବା ନବା ନହେଲେ କଣ ଭଲ ପ୍ରଶ୍ନଟିଏ ପଚାରୁଛି ପ୍ରଶ୍ନଟି ହଉଛି ନିକଷାର ବାପା ନା କଣ ସାଧାରଣ କଥା ନିକଷା ବହି ହଉଛି ତାରି ଭିତରେ କଥା ତାରି ଭିତରେ ପ୍ରଶ୍ନ ତା ବାପା ନା କଣ ନିକଷାଙ୍କର ବାପା ନା ବୋଲେ ଚାଲ ମନ ପଳେଇ ଯିବା ଶ୍ରୀକ୍ଷେତ୍ର ଆଉ ଏ ଶ୍ରୀକ୍ଷେତ୍ରରେ ଦେଖିବା କଳା ଠାକୁର କାହା କେଡ଼େ ସୁନ୍ଦର ଦିଶେ ମନର ହର ଏ ଚାଲ ମନ ପଳେଇ ଯିବା ଶ୍ରୀକ୍ଷେତ୍ର ଏ ଚାଲ ମନ ଆମର ତ ସମୟ ଅଳ୍ପ ଅଳ୍ପ ସମୟ ଭିତରେ ବିଷୟବସ୍ତୁ ବେଶୀ ଅଗ୍ରଗତି କରିନାହିଁ ଆମେ ଏତିକିରେ ଏତିକି ଶୁଣିଲେ ଯେ ବିଭୀଷଣ ପ୍ରତିଜ୍ଞା କଲେ ମାତାଙ୍କ କଥା ରକ୍ଷା କରିବେ କିନ୍ତୁ ମାତା କ'ଣ ଚାହୁଁଛନ୍ତି ଆମେ ତ ଏପର୍ଯ୍ୟନ୍ତ ଜାଣିନାହିଁ ପ୍ରତିଜ୍ଞା ତ କରିଦେଇଛନ୍ତି ମାତା ତ ବିଭୀଷଣକୁ ଦୋଷୀ କରିଛନ୍ତି ଯେ ତୋର ଯୋଗୁଁ ମୋର ରାବଣ ମଲା ଯାହାକୁ ମୁଁ କାନ୍ଦିଛି ତେଣୁ ଯଦି ଏ ବିଷୟବସ୍ତୁର ନାଁରୁ ଯଦି ମିଳେ ଯେ ନିକଷା ମୁକ୍ତି ଚାହିଁବେ ତାହେଲେ ବିଭୀଷଣ ଦେଇପାରିବେ କି ତେଣୁ ପରବର୍ତ୍ତୀ କାଳରେ ଆମର ଯେ ଗାୟକ ମହାରାଜ ଆସିବେ ସେ ଦେଖେଇବେ ବିଭୀଷଣ କିପରି ଭାବରେ ମାତୃଋଣ ସୁଝି ମାଆଙ୍କ ପାଖରେ ଅଙ୍ଗୀକାରବଦ୍ଧ ହୋଇ କ'ଣ ତାଙ୍କର କାରଣ କରିବ କିଭଳି ତାଙ୍କ ପାଇଁ ମୁକ୍ତି ଆଣିପାରିବ ଯଦି ସେ ମୁକ୍ତି ଚାହାନ୍ତି ଜୟ ଜଗନ୍ନାଥ ଧନ୍ୟବାଦ ମୁଁ ପରବର୍ତ୍ତୀ ଗାୟକ ପ୍ରଫୁଲ୍ଲ ଚନ୍ଦ୍ର ସାମନ୍ତରାୟ ତାଙ୍କୁ ମୁଁ ଆହ୍ୱାନ କରୁଛି ସେ ଆସନ୍ତୁ ନିକଷାର ମୁକ୍ତି ଏଇ ବିଷୟର ପ୍ରଥମ ଅଧ୍ୟାୟର ପ୍ରଥମ ପାଦ ଆମର ସରିଛି ରାଜା ବିଭୀଷଣ ଯାଇକି ନିକଷାଙ୍କର ମନର ବେଦନାକୁ ମାପିଛନ୍ତି ଯେ ସେ ବେଦନାଟା
କ'ଣ ଏପର୍ଯ୍ୟନ୍ତ ଆମେ ଜାଣିନେ। ପ୍ରଥମ ଗାୟକ ଏପର୍ଯ୍ୟନ୍ତ ତାକୁ ଖୋଲି ନାହାନ୍ତି ଆମ ଆଗରେ। ଦ୍ୱିତୀୟ ଗାୟକ ଯିଏ ଆସିଛନ୍ତି ସେ ନିଶ୍ଚୟ ଖୋଲିବେ, କାରଣ ଦୁଇ ଜଣଙ୍କ ଉପରେ ଦାୟିତ୍ୱ ଅଛି ଏଇ ବିଷୟଟା ନିକଶାର ମୁକ୍ତି। ତେଣୁ ଏପର୍ଯ୍ୟନ୍ତ ନିକଶାଙ୍କର ମୁକ୍ତି ଦରକାର କି ନାହିଁ ଆମେ ବି ଜାଣିନୁ। କି ପ୍ରକାର ମୁକ୍ତି ସେ ଚାହୁଁଛନ୍ତି, କି ଭବବନ୍ଧନରୁ ମୁକ୍ତି ନା ବିଭୀଷଣ କବଳରୁ ମୁକ୍ତି, ତେଣୁ ଏଇଟା ସେ ଆମକୁ ବୁଝେଇବେ। ସେଥିପାଇଁ ମୁଁ ତାଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସ୍ୱାମୀ କି ବଣା ମୁର୍ଗା ଖିମୋ ଚାଲି ତ ଜଣା ପଡ଼ିଲା ରେ, ଏ ବଣା ମୁର୍ଗା ଖିମୋ ଚାଲି ମୋ ଜଣା ପଡ଼ିଲା ରେ, ଅଣାଇ କପଟେ ବଣା କଲୁ ବାଟେ, ଅଣାଇ କପଟେ ବଣା କଲୁ ବାଟେ, ଅଣାଇ କପଟେ ବଣା କଲୁ ବାଟେ, ଅଣାଇ କପଟେ ଉପସ୍ଥିତ ସମବେତ ମମ ଆରାଧ୍ୟ ସମସ୍ତ ଭଗବତାଶ୍ରିତ ଭଗବତ ବୃନ୍ଦ, ଆଜ୍ଞା ଶାସ୍ତ୍ର ଅଧ୍ୟୟନୀ ସୁଧା ଚରଣୀଶିଳା ଓଡ଼ିଶାର ମୋର ସମସ୍ତ ମା ମାନ, ବଡ଼ ସୌଭାଗ୍ୟର କଥା ଆଜ୍ଞା, ପ୍ରଥମ ପର୍ଯ୍ୟାୟରେ ବେଶ ପ୍ରତିଦ୍ୱନ୍ଦ୍ୱୀ ଗାୟକ ହିସାବରେ ରାଜକିଶୋର ମୁଦୁଲି ମହୋଦୟ ବଡ଼ ଭାଇନା ସୁନ୍ଦର ଭାବରେ ପାଲା ପରିବେଷଣ କରି ଦେଇଗଲେ। ଆଜ୍ଞା ଆଜ୍ଞା ବାବୁରେ, ମତେ ଟିକେ ହସ ଲାଗୁଛି, କାହିଁ କହିଲୁ ଭାଇ ଆମର ପୁରୀରୁ ଆସିଛନ୍ତି ପାଲା ଗାଇବା ପାଇଁ, ସିଏ ଖାଲି ଦିଅନ୍ତି ନେଇ ଜାଣନ୍ତିନି, କହିଲେ ସାନ ଭାଇକୁ ଗୋଟେ ପ୍ରଶ୍ନ ଦେଇଦବା, ଆଜ୍ଞା ପ୍ରଶ୍ନର ଯଥାର୍ଥ ଉତ୍ତର ମୁଁ ଦେବି। ଆଜ୍ଞା ପ୍ରଥମେ ଟିକେ ଅଳିଆକୁ ସଫା କରିବା ପାଇଁ ପଡିବ। ହଉ ବାବୁ, କାହିଁକି କଥା କହିଲି ଦେଖେ ଦେଖେ, ହଉ ଭାଇଙ୍କର ପ୍ରଥମ ମୂଳଦୁଆଟା ହଉଛି ଭୁଲ, ପାଲା କୋଉଠି ପାଲା କୋଉଠି ତମେ କୋଉଠି, ପ୍ରଥମେ ବସାଣ ପଦଟାକୁ ଗାଇଲ, କଣ ଗାଇଲ କଣ, ମୁଁ ସେଟା ଗାଉନି ଖାଲି କଥାରେ କହୁଛି। ଆଜ୍ଞା ଗଙ୍ଗାଧର ମେହେରଙ୍କର ଆଜ୍ଞା କିଚକ ଅବଧର ସେ ପଦଟି, ନଗରରେ କ୍ରମେ ରୁଦ୍ଧ ହେଇଗଲା ଗୃହ ମାନଙ୍କର ବାଟ, ନିଦ୍ରା ସେହି ରୂପେ ପକାଇ ଆଣିଲା ମାନବ ନେତ୍ର କପାଟ। ଆଚ୍ଛା ଆମେ ଯଦି ଲଙ୍କାଗଡ କଥା କହିବା ଆଜ୍ଞା, ଆଜ୍ଞା ତାହେଲେ ଲଙ୍କାଗଡରେ ତ କେହି ମାନବ ନଥିଲେ, ଏ ସବୁ ଯାକ ଆକ୍ଷସ ନିକଶାର ବାପା ହଉଛି ମାଳୀ ଦତୀୟ, ମାଳୀ ସୁମାଳୀ ମାଲ୍ୟବନ୍ତ, ଇଏ ହଉଛନ୍ତି ତିନି ଦତୀୟ ତିନି ଭାଇ, ଇଏ ପାତାଳପୁରର ରାଜା ଥିଲେ, ତେଣୁ ମାଳୀ ଦତୀୟର ଝିଅ ହଉଛି ନିକଶା। ଆଜ୍ଞା ଆଜ୍ଞା, ତାହେଲେ ନିକଶା ଆଜ୍ଞା ବସିଛି ବିଭୀଷଣ ଯାଇକି ଅନ୍ଧାରି ବିଜେ କଲେ, ତାହେଲେ ବିଭୀଷଣ କାହିଁକି ଅନ୍ଧାରି ବିଜେ କଲେ, କଣ ପାଇଁ ନା ବିଭୀଷଣଙ୍କ ମନରେ ଆଜ୍ଞା ଭୟ ଥିଲା। ଆଚ୍ଛା କଣ ପାଇଁ ଭୟ ଥିଲା, ଭୟ କଣ ନା ନିଜର ଜ୍ଞାତି କୁଟୁମ୍ବକୁ ଯେତେବେଳେ ସେ ବିନାଶ କରିଦେଲେ, ନିଜର ଭାତୃହନ୍ତାକୁ ଯେତେବେଳେ ସେ କଲେ, ଆଚ୍ଛା ଆଜ୍ଞା ମନରେ ତାଙ୍କର ଭୟ ଅଛି, ମୁଁ ତ ଏ ଲଙ୍କା କଟକର ପ୍ରଜାମାନଙ୍କୁ ବିନାଶ କଲି, ମୋ ଭାଇ ମାନଙ୍କୁ ବିନାଶ କଲି, ଆଚ୍ଛା ତାହେଲେ ଯୋଉ ପ୍ରଜାମାନଙ୍କୁ ବିନାଶ କଲି ତାଙ୍କର ମନୋଭାବଟା ମୋ ପାଖରେ କଣ ଅଛି ଅଛି, ଏ କଥାକୁ ବିଚାର କରିବା ପାଇଁ ଆଜ୍ଞା ସେଦିନ ବିଭୀଷଣ ଅନ୍ଧାରି ବିଜେ କରିବା ପାଇଁ ଗଲେ, ପ୍ରଜାମାନଙ୍କର ମନୋଭାବ ଜାଣିବା ପାଇଁ ଗଲେ। ଆଚ୍ଛା ରାତ୍ରର ତୃତୀୟ ପହର ଯେତେବେଳେ ନଗର ବାହାରକୁ ଚାଲି ଯାଇଛନ୍ତି ବିଭୀଷଣ, ଆଜ୍ଞା କର୍ଣ୍ଣରେ ପଡିଲା ଆଜ୍ଞା ଗୋଟିଏ ନାରୀର କଣ୍ଠସ୍ୱର, ନିକଟରେ ପହଞ୍ଚିଗଲେ ଅନ୍ଧାର ତ ହେଇଛି ଆମେ କହୁଛେ, ଆଜ୍ଞା ଭାଇ ଆମର ରାଜକିଶୋର ଭାଇ କହିଲେ ଅନ୍ଧାର ହେଇଛି ଅନ୍ଧାର, ଆଚ୍ଛା ଅନ୍ଧାର ତ କେହି କାହାରି ମୁହଁ ଦେଖିପାରିବେନି,
ଚିହ୍ନି ହବନି ନଗର ବାହାରେ ବେଶ ଆଚ୍ଛା କେମିତି ମୁହଁ ସିଏ ଦେଖିଲେ ଯେ ନିକଷା ଚିହ୍ନିଦେଲା ବିଭୀଷଣକୁ ବିଭୀଷଣ ଚିହ୍ନିଦେଲା ନିକଷାକୁ ଏ କଥା ଭୁଲ ସୀତାଙ୍କ ପାଖକୁ ଦେଖ ବସୁ ସାହିତ୍ୟ ରୂପ ଦେଖାଉଛି ବସୁ ପ୍ରମାଣ କରିଛନ୍ତି ନିକଷା ବସିକି ତମସା ନଦୀ କୂଳରେ ଆଚ୍ଛା ଆଜ୍ଞା କାନ୍ଦୁଛନ୍ତି ଯାଇ ପହଞ୍ଚି ଗଲେ କିଏ ସେନା ବିଭୀଷଣ ବିଭୀଷଣ ପଚାରିଲି କଣ ଇଏ ବସୁ ସାହିତ୍ୟ ଗୋଟିଏ ପଦ କିଏ ସେ ରାତ୍ରରେ ଚାହିଁଦେଲେ ନିକଷା ନିକଷା କହିଲେ କହିଲେ ମତେ ଚିହ୍ନି ପାରୁନୁ ଆରେ ବିଭୀଷଣ ମୁଁ ହଉଛି ନିକଷା ଏତେ ରାତିରେ ଏଠି ବସି ନା ମା ନିକଷା ଏତେ ରାତ୍ରିରେ କାହିଁକି ଆପଣ ଏଠି ବସି କାନ୍ଦୁଛନ୍ତି ଆଚ୍ଛା ଆଜ୍ଞା ସେଦିନ ନିକଷା ଚାହିଁଦେଲା ବିଭୀଷଣକୁ କହିଲା ହେ ବିଭୀଷଣ ମୁଁ ଯେଉଁଥିପାଇଁ କାନ୍ଦୁଛି ମୋ ଉପରେ ଯୋଉ ମନର ଭାବଟା ଅଛି ସେ ମନୋଭାବର ମନସ୍କାମନାକୁ ତୁ ପୂର୍ଣ୍ଣ କରିଦେଇପାରିବୁ ନା ନିଶ୍ଚିତ ମା ଯଦି ମୁଁ ତୋର ସନ୍ତାନ ତାହେଲେ ତୋର ମନର ଭାବଟା ମୋତେ ପ୍ରକାଶ କର ମୁଁ ନିଶ୍ଚିତ ଭାବରେ ତୋର ମନସ୍କାମନା ପୂର୍ଣ୍ଣ କରିବି ଆଜ୍ଞା ନିକଷା କହିଲା ଆଚ୍ଛା କହିଲା ହେ ବିଭୀଷଣ ତୁ ସତ୍ୟ କଲେ ଯାଇକି ମୁଁ କହିବି ତାର ମୋ ମନର ଭାବଟା କ'ଣ ଅଛି ଆଜ୍ଞା ଯାହା ହେଉ ବିଭୀଷଣ ସେଠି ସତ୍ୟ କରିଛନ୍ତି କାହିଁକି ନା ମା ଯେତେବେଳେ ଗୋଟେ କଥା କହୁଛି କରିବା ପାଇଁ ପୁତ୍ର ନିଶ୍ଚିତ ଭାବରେ ଅଗ୍ରସର ହବ ସେଠି ଆଜ୍ଞା ସତ୍ୟ କରିଛନ୍ତି ବିଭୀଷଣ ସତ୍ୟ ସାରା ମନୁଷ୍ୟ ସାରା ବହି ବୋତେ ବିଚଳିତ ଯେ ଦେନର ସୁକୃତ ହାରିତା ବାକ୍ୟ ବିଚଳିତ ଯେନ ଯିଏ ବାକ୍ୟରେ ବିଚଳିତ ହେଇଯାଏ ଆଜ୍ଞା ସ୍ତ୍ରେନର ସୁକୃତ ହାରିତା ଆଜ୍ଞା ସତ୍ୟ କରିଦେଇଛନ୍ତି କିଏ ସେନା ଏଠି ହି ବିଭୀଷଣ ଆଚ୍ଛା ନିକଷା କହିଲେ କହିଲେ ହେ ବିଭୀଷଣ ଯଦି ତମେ ସତ୍ୟ କଲ ଓ ଭାଇ କହିଲେ ରାବଣର ବଳ ଆଚ୍ଛା ରାଜକିଶୋର ଭାଇ ପ୍ରମାଣ କରିଦେଲ ରାବଣର ବଳ କେତେ ମହାନାଟକରୁ ଶ୍ଳୋକଟା ଗାଇଲ କଣ ଶ୍ଳୋକଟା ଗାଇଲ ଜାତ ବ୍ରହ୍ମ କୂଳେ ଧନପତ ଅଗ୍ରଜେ ଯା କୁମ୍ଭ କର୍ଣ୍ଣାନୁଜ ଆଚ୍ଛା ଏଠି କଣ ରାବଣର ବଳ ଆଜ୍ଞା ଆସିଲା କି ନା ତ ଜାତ ବ୍ରହ୍ମକୂଳେ ସେ ତ କହିଲା ମୁଁ ବ୍ରହ୍ମକୂଳରେ ଜାତ ଧନପତ ଅଗ୍ରଜେ ମୋର ଅଗ୍ରଜ ହଉଛନ୍ତି କୁବେର ଧନପତ ଅଗ୍ରଜେ ଅଗ୍ରଜେ ଯା କୁମ୍ଭକର୍ଣ୍ଣ ଅନୁଜ ଅନୁଜ ମୋର ସାନ ଭାଇ ବିଭୀଷଣ କୁମ୍ଭକର୍ଣ୍ଣ ତାହେଲେ ଏଠି ତ ବଳ ଆସୁନି ନା ନା ପୁତ୍ର ଶକ୍ରଜୟୀ ସ୍ୱୟଂ ଦାସ ଶିର ମୋ ପୁଅ ହଉଛି ଶକ୍ରଜୟୀ ଆଚ୍ଛା ଏଥିରେ ବଳ ଆସିଲା କି ନା ତ ତାହେଲେ ଭାଇ କହିଲେ ମୁଁ ରାବଣର ବଳ କହୁଛି ରାବଣ ବଳ ଆଡେ ସିଆଡେ କାହିଁକି ଯିବ ବହିଟା କୋଉଠି ଅଛି ଜାଣିନ ସେଠି ଯାଇକି ପାଇଲଣି ତାହେଲେ ଦେଖନ୍ତୁ ଆଜ୍ଞା ତାହେଲେ ଏଠି ସତ୍ୟ କରିଦେଇଛନ୍ତି ବିଭୀଷଣ ନିକଷା କହିଲା କହିଲା ହେ ବିଭୀଷଣ ତମେ ଯଦି ସତ୍ୟ କଲ ମୋ ପୁଅକୁ ଯିଏ ମାରିଛି ସାତ ଦିନ ଭିତରେ ତାର କଟା ମୁଣ୍ଡ ଦରକାର ଚମକି ପଡିଲା ବିଭୀଷଣ ଆଜ୍ଞା ଆଚ୍ଛା କହିଲା ହେ ମା ତାହେଲେ ତୋ ପୁଅ ହଉଛି କିଏ ମୋ ପୁଅ ହଉଛନ୍ତି ରାବଣ କୁମ୍ଭକର୍ଣ୍ଣ ନା ମୁଁ କଣ ତୋ ପୁଅ ନୁହଁ ନିକଷା ଚାହିଁଦେଲା କହିଲା ବିଭୀଷଣ ତୁ ଯଦି ପ୍ରକୃତରେ ମୋ ପୁଅ ହେଇଥାନ୍ତୁ ତାହେଲେ ମୋ କୋଳରୁ ଜନ୍ମ ନେଇ ମୋ ଗର୍ଭରୁ ଜନ୍ମ ନେଇ ତାହେଲେ ମୋରି ପୁତ୍ର ମାନଙ୍କୁ ତୁ ବିନାଶ କରିନଥାନ୍ତୁ କବି ଅନଗଣ ଆଜ୍ଞା ପ୍ରମାଣ ଦେଇଛନ୍ତି ଗୋତ୍ରରେ ଖଣତା ହୋଇ ଗୋତ୍ରରେ ଖଣତା ହୋଇ ମାନବେ ଶରଣ ତୁ ହଉଛି ବିଭୀଷଣ ଗୋଟେ ଗୋତ୍ର ଖଣତା ଗୋଟେ ମାନବ ପାଖରେ ତୁ ଶରଣ ପଶିଛୁ ଆଚ୍ଛା ତୁ ସତ୍ୟ କରିଛୁ ମୋ ପୁଅ ହଉଛନ୍ତି ରାବଣ କୁମ୍ଭକର୍ଣ୍ଣ ଆଚ୍ଛା ଯଦି ତୁ ମୋ ପୁଅ ବୋଲିକି ଅଧିକାର କହୁଛୁ ଅଧିକାର ମାଗୁଛୁ ତାହେଲେ ଏଇ କାର୍ଯ୍ୟଟା ଯଦି ତୁ କରିପାରିବୁ ତାହେଲେ ମୁଁ ଜାଣିବି ତୁ ହଉଛୁ ମୋର ପ୍ରକୃତ ପୁଅ ଆଜ୍ଞା ସ୍ତମ୍ଭୀଭୂତ ହେଇଗଲା ବିଭୀଷଣ ବିଭୀଷଣ ଚିନ୍ତା କଲା ଯେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଆଜି ମତେ ସିଂହାସନରେ ବସେଇଛନ୍ତି ଆଜି ରାଜ ମୁକୁଟକୁ ଯାଇଛନ୍ତି ସେଇ ରାମକୁ କେମିତି ମୁଁ ମାରିବି ଅନେକ ପ୍ରକାର
ଆଜ୍ଞା ବିଭୀଷଣ ବୁଝେଇଛି ମାଆକୁ, କିନ୍ତୁ ମା ନିକଷା ବୁଝିବାର ନାହିଁ। ମନରେ ଆଜ୍ଞା ପ୍ରତିଶୋଧର ନିଆ ଆଜି ଜଳୁଛି। ମନା କରିଦେଲା କିଏ ସେନା ବିଭୀଷଣ, କହିଲା ମା ମୁଁ କେବେ ହେଲେ ରାମଙ୍କର କଟା ମୁଣ୍ଡ ଦେଇପାରିବି ନା। ନିକଷା କହିଲା ଯଦି ବିଭୀଷଣ ତୁ ରାମଙ୍କର କଟା ମୁଣ୍ଡ ଦେଇପାରିବୁ ନା, ତାହେଲେ ଇଏ ଲଙ୍କା କଟକରେ ମୁଁ ଆଉ ରହିବି ନାହିଁ। ଦେବର୍ଷି ନାରଦଙ୍କର ଆଜ୍ଞା ଆଗମନ ହେଲା। ଦେବର୍ଷି ନାରଦ ଟିକେ କଳି କରିବାକୁ ଭଲ ପାଆନ୍ତି ଆଜ୍ଞା। ଡକ୍ଟର ମାଧର ମାନସୀ ଗୋଟିଏ ପଦ ଗାଇବା, କଳି ଖୋଜୁଥାନ୍ତି ନାରଦ ମୁଣ୍ଡି ନିକଷାର ଶ୍ୱଶୁର ହଉଛନ୍ତି ଆଜ୍ଞା ନାରଦ ମହର୍ଷି। ନାରଦଙ୍କର ପୁଅ ହଉଛନ୍ତି ପୌଲସ୍ତ, ପୌଲସ୍ତଙ୍କ ପୁଅ ହଉଛନ୍ତି ବିଶ୍ୱରବା। ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ ହଉଛି ରାବଣ ଆଜ୍ଞା। ରାବଣ ହଉଛି ଶିବ ଭକ୍ତ, ଶୈବ ଭକ୍ତ ଆଜ୍ଞା, ଶିବଙ୍କର ପରମ ଭକ୍ତ ହଉଛି ରାବଣ। ତାହେଲେ ମୋ ଭାଇକି ଏଠି ଗୋଟେ ପ୍ରଶ୍ନ ଆଜ୍ଞା ଦେବି ଆଜ୍ଞା, ମୋର ରାଜକିଶୋର ଭାଇଙ୍କ ପାଇଁ ପ୍ରଶ୍ନ ରହିବ। ଯେହେତୁ ସିଏ ବଡ ଭାଇ, ବଡ ଭାଇ ତ ପିତୃକଳ୍ପ ବୋଲି କୁହନ୍ତି ଆଜ୍ଞା, ପିତୃ ସମାନ, ଆମେ ଯାହା କହିଲେ ଚଳିଯିବ। ପୁଅ ଗୋଟେ ପ୍ରଶ୍ନ ରହିଲା ଭାଇ ନିଶ୍ଚିତ ଜାଣିଥିବେ, ପୁଅ ଗୋଟେ ପ୍ରଶ୍ନ ରହିଲା ଭାଇ ନିଶ୍ଚିତ ଜାଣିଥିବେ। ଭାଇଙ୍କ ପାଇଁ ଆମର ପ୍ରଶ୍ନ ରହିବ ଯେ ରାବଣ ବର ପାଇଥିଲା 56 ଘଣ୍ଟା ଯୁଗକୁ ଆୟୁଷ ଅଛି ଆଜ୍ଞା ଆଜ୍ଞା, କାହିଁକି ଆଜ୍ଞା ପ୍ରମାଣ ମଧ୍ୟ ଅଛି। 56 ଘଣ୍ଟା ଯୁଗକୁ ତାହାର ଆୟୁଷ ଶୈବ ଭକ୍ତ ହଉଛନ୍ତି କିଏ ନା ଆଉ ଚିତ୍ରିପୁର ବିଜୟ ରାବଣ ଆବିର୍ଭାବ ହେଇଛନ୍ତି ନାରଦ ମହର୍ଷି। ନାରଦଙ୍କୁ ଦେଖି ନିକଷା ଯାଇ ପାଦ ତଳେ ପ୍ରଣାମ ଟିକେ ଜଣେଇଲା। ନାରଦଙ୍କୁ ଦେଖି ନିକଷା ଚଳିଲା, ନିସଙ୍କୋଚେ ଯାଇ ପୟର ବଣିଲା, ନିକଷୋଚେ ଯାଇ ପୟର। ନାରଦଙ୍କୁ ଦେଖି ନିକଷା ଯାଇ ପ୍ରଣାମ ଟିକେ ଜଣେଇଲା। ଦେବର୍ଷି ନାରଦ ଟିକେ ହସିଦେଲେ, କହିଲେ ହେ ମା, ହେ ମା ତୁ ହଉଛୁ ମୋର କୁଳ ବଧୁ, ମୋର ବହୁତ ତମେ ଆଶୀର୍ବାଦ କରୁଛି, ତୋ ମନର ଯୋଉ କାମନାଟା ଅଛି ତୋ ମନସ୍କାମନାଟା ପୂର୍ଣ୍ଣ ହେଇଯାଉ। ଆଜ୍ଞା ଦେଖନ୍ତୁ ସେଦିନ ଯେତେବେଳେ ମନସ୍କାମନା ପୂର୍ଣ୍ଣ ହେଉ ବୋଲି ନାରଦ ମହର୍ଷି କହିଛନ୍ତି, ହାତରେ ଖଡ୍ଗଟିଏ ଧରିଛି କିଏ ସେରା ନିକଷା। ପଚାରିଲେ ଦେବର୍ଷି ନାରଦ, କହିଲେ ନିକଷା ଏ ହାତରେ କାହିଁକି ଖଡ୍ଗ, କାହିଁକି ନା ଯଦି ମତେ ଆପଣ ଆଶୀର୍ବାଦ କରିଛନ୍ତି ମୋ ମନସ୍କାମନା ପୂର୍ଣ୍ଣ କରିବା ପାଇଁ, ତାହେଲେ ମୋ ମନର କାମନା ହଉଛି ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର ମୁଁ କଟା ମୁଣ୍ଡ ଚାହେଁ। ତାହେଲେ ମୁଁ ଯାଉଛି ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ରାମକୁ ବିନାଶ କରିବା ପାଇଁ, କାହିଁକି କାରଣ ନା ସିଏ ମୋର ପୁତ୍ର ରାବଣ ଏବଂ କୁମ୍ଭକର୍ଣ୍ଣକୁ ବିନାଶ କରିଛି। ଦେବର୍ଷି ନାରଦ କହିଲେ ଅନର୍ଥ ହେଇଯିବ, କହିଲେ ହେ ବୋହୂମା ଯଦି ତମେ ବିନାଶ କରିବା ପାଇଁ ରାମକୁ ଚାହୁଁଛ, ଏ ସଂସାରରେ ରାମକୁ କେହି ମାରିଲା ବାଲା ନାହାନ୍ତି, ଯେଉଁ ରାମ ବିନାଶ କଲେ କାହାକୁ ନା ତୋ ପୁଅ ରାବଣକୁ,
ଯେଉଁ ରାମ ସମୁଦ୍ରରେ ବନ୍ଧ ବାନ୍ଧେଇଲେ ପଥର ଭାସିଲା ଅନେକ ପ୍ରମାଣ ଆଜ୍ଞା ଅଛି, ତାହେଲେ ସେ ରାମକୁ ମାରିବା ପାଇଁ ତୁମେ ବିଚାର କରୁଛ? ସମ୍ମୁଖ ଯୁଦ୍ଧରେ ତାକୁ ତମେ ମାରିପାରିବ ନା? ତାକୁ ଯଦି ମାରିବା ପାଇଁ ଚାହୁଁଛ, ଆଗକୁ ସାତ ଦିନ ବାରୁଣୀ ତୀର୍ଥ ପଡିବ, ଏ ବାରୁଣୀ ତୀର୍ଥକୁ ସ୍ନାନ କରିବା ପାଇଁ ସୀତା ଆସିବେ, ଯଦି ସୀତାଙ୍କୁ ତମେ ସତ୍ୟ କରେଇ ପାରିଲ ତାହେଲେ ଯାଇ ରାମଙ୍କର ଗୋଟା ମୁଣ୍ଡ ତମେ ପାଇବ। नारद जे करिले गमन मो बाया मन ସୀମାନ୍ତରେ କୋଉ ନଦୀ ବହି ଯାଇଛି? ସରଜୁ। ସରଜୁ ନଦୀ ଆଜ୍ଞା। ତାହେଲେ ସରଜୁ ନଦୀ କୂଳରେ ଆଜ୍ଞା ଯାଇ ନିକଷା ପହଞ୍ଚିଗଲା, ଗୋଟେ ସୁନ୍ଦର କୁଟୀରଟିଏ ନିର୍ମାଣ କଲା, ଅପେକ୍ଷା କରିଛି ସାତ ଦିନ ପରେ ପଡିବ ବାରୁଣୀ ତୀର୍ଥ। ବାରୁଣୀ ତୀର୍ଥ କରିବା ପାଇଁ, ବାରୁଣୀ ସ୍ନାନ କରିବା ପାଇଁ ସୀତା ଆସିବେ, ସୀତାକୁ ଆଜ୍ଞା ସତ୍ୟ କରେଇବ କିଏ ସିନା ନିକଷା ଆଜ୍ଞା। ଦିନ ପରେ ଦିନ ଭିତ୍ତିଣ ଯେ ଗଲା ମୋ ବାରୁଣୀ ତୀର୍ଥ ପଡିଛି। ବାରୁଣୀ ତୀର୍ଥରେ ସ୍ନାନ ବୁଡ ଦେବା ପାଇଁ ଆଜ୍ଞା ସୀତା ତାଙ୍କ ସହଚରୀ ମାନଙ୍କୁ ସଙ୍ଗରେ ଧରି ଆସି ପହଞ୍ଚିଗଲେ ଆଜ୍ଞା ନଦୀ କୂଳରେ। ସରଜୁ ନଦୀ କୂଳରେ ଯେତେବେଳେ ପହଞ୍ଚିଗଲେ ଆଜ୍ଞା, ରାଜା ଘରର ସିଏ ହଉଛି ବୋହୁ, ବୋହୁ ମାନେ କେତେବେଳେ ନଦୀକି ସ୍ନାନ କରିବା ପାଇଁ ଆସନ୍ତିନି, ରାଜବାଟିକା ଭିତରେ ଥିବା ପୁଷ୍କରିଣୀ ଭିତରେ ଆଜ୍ଞା ସେ ସ୍ନାନ କରନ୍ତି। ଯେତେବେଳେ ନଦୀକି ଦେଖିଲେ ଆଜ୍ଞା ସୀତା, ସୀତା ତାଙ୍କ ସହଚରୀ ମାନଙ୍କୁ କହିଲେ, ଲୋ ସଖୀ ଆଜି ଆମେ ଟିକେ ସ୍ନାନ କରିବା ଏ ନଦୀ ଭିତରେ ସ୍ନାନ କରିବା ଆଜ୍ଞା। ସୀତା ଜଳ ଭିତରେ ପ୍ରବେଶ କଲେ, ଯେତେବେଳେ ବକ୍ଷ ପର୍ଯ୍ୟନ୍ତ ଜଳ ଭିତରେ ପ୍ରବେଶ କଲେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଲେଖା ବହି ହଉଛି ଲାବଣ୍ୟବତୀ ଆଜ୍ଞା। ଲାବଣ୍ୟବତୀରୁ ଗୋଟେ ଛାନ୍ଦଟିଏ ଗାଇବା, କବି କଣ ଭାବନା କଲେ? କଣ କବି ବିଚାରିଲେ, ବିଚିତ୍ର ହେଲା ତୁମ୍ବି ବୁଡ଼ିଲା ଆଜ୍ଞା। କବି ବିଚାର କଲେ, ବିଚିତ୍ର ହେଲା ତୁମ୍ବି ବୁଡ଼ିଲା। ତୁମ୍ବି କହିଲେ ବୀଣା ଯନ୍ତ୍ର, ବୀଣା ଯନ୍ତ୍ରଟା ଜଳରେ ଭାସିବା କଥା ବୁଡ଼ି ଯାଉଛି ଆଜ୍ଞା, ପର୍ବତ ବୁଡ଼ିବା କଥା ଭାସୁଛି। ସୀତା ସ୍ନାନ କରୁ କରୁ ଆଜ୍ଞା ସରଜୁ ନଦୀର ସ୍ରୋତରେ ସୀତାଙ୍କର ଗୋଡ ଖସି ଯାଇଛି, ଭାସିଗଲେ ସୀତା ବୋଲା ସରଜୁ ନଦୀରେ ସୀତା ଭାସିଣ ଯେ ଗଲେ ସମସ୍ତେ ଚାହିଁଛନ୍ତି, କେହି ଉଦ୍ଧାର କରୁନାହାନ୍ତି। ତଳ ମୁଣ୍ଡରେ ନିକଷା କୁଟୀର କରି ବସିଥିଲା, ନିକଷା ଦେଖିଦେଲା କେହି ଜଣେ ଅବଳା ଭାସି ଯାଉଛି ଆଜ୍ଞା ଜଳସ୍ରୋତରେ। ସୀତାଙ୍କୁ ତ ନିକଷା ଚିହ୍ନିନି ନା ଦେଖିନି ନା, ତେଣୁ ଯେତେବେଳେ ଜଳ ଭିତରକୁ ଲମ୍ଫ ପ୍ରଦାନ କରିଛି ସୀତାଙ୍କୁ ଆଜ୍ଞା ଉଦ୍ଧାର କଲା ମା ସୀତା ଆଜ୍ଞା। ଯେତେବେଳେ ଉଦ୍ଧାର ହେଇଗଲେ, ନିକଷାକୁ ଚାହିଁଲେ ଗଳିତ ଲଳିତ ହୃଦ ଆଜ୍ଞା ଦେହରେ ଆଜ୍ଞା ଛିଡ଼ା ବସ୍ତ୍ର କାଙ୍ଗାଳ ରୂପକୁ ଧାରଣ କରିଛନ୍ତି ନିକଷା। ଆଜି ସୀତା କହିଲେ, କହିଲେ ହେ ମା, ତମେ ଯାହା ମାଗିବ ମୁଁ ତମକୁ ଦେବି, କାହିଁକି ନା ତମେ ହଉଛ ମୋର ପ୍ରାଣଦାତା, ମୋର ଜୀବନକୁ ତମେ ବଞ୍ଚେଇଛ ଆଜ୍ଞା। ସେଇଠି ନିକଷା କହିଲା, କହିଲା ହେ ମା ମୁଁ ଆ ତୁମକୁ କଣ ମାଗିବି? ସୀତା ବାରମ୍ବାର କହୁଛନ୍ତି ତମେ ମତେ ମାଗ, ମୁଁ ହଉଛି ଅଯୋଧ୍ୟାର ରାଜାଣୀ ରାମଚନ୍ଦ୍ରଙ୍କର ଧର୍ମପତ୍ନୀ, ମୋ ନାଁ ହଉଛି ସୀତା। ଏ କଥା ଯେତେବେଳେ ନିକଷା ଶୁଣିଦେଲା, ନିକଷା ଚମକି ପଡିଲା, ଚିନ୍ତା କଲା ଆଜି ମୋର କାର୍ଯ୍ୟଟା ଏଇଠି ସଫଳ ହବ। କହିଲା ହେ ସୀତେ, ଯଦି ତମେ ମତେ ଦବା ପାଇଁ ଚାହୁଁଛ, ତମର ପ୍ରାଣକୁ ମୁଁ ରକ୍ଷା କରିଛି ବୋଲି, ତାହେଲେ ତମେ ସତ୍ୟ କଲେ ଯାଇକି ମୁଁ ତୁମକୁ ମାଗିବି ଆଜ୍ଞା। ସେଇଠି ସୀତା କହିଲେ, କହିଲେ ଆମ ରଘୁବଂଶରେ ଅଛି ସତ୍ୟ କରି କେହି ସତ୍ୟ ଭଗ୍ନ କରନ୍ତି ନା। ସନ୍ଥ ତୁଳସୀଦାସ ରାମାୟଣରେ ଗୋଟେ ସୁନ୍ଦର ପଦ କହିଛନ୍ତି, କଣ କହିଛନ୍ତି? ତୁଳସୀଦାସ କହିଛନ୍ତି ଯେ ସତ୍ୟ ରକ୍ଷା କରିବେ କିଏ ସେନା ରଘୁବଂଶର ଯେତେ ରାଜା ମାନେ ଅଛନ୍ତି। ରଘୁକୁଲ
ସଦା ଚଲି ଯାଇ ଆଜ୍ଞା ଯା ନ ଯାଇ ଅର ବଚନ ନ ଯାଇ ସୀତା ସତ୍ୟ କରିଦେଇଛନ୍ତି କହିଲେ ହେ ମା ତମେ ଯାହା ମାଗିବ ମୁଁ ତୁମକୁ ଦେବି ଦେବି ନିକଷା କହିଲା ଯଦି ତମେ ସତ୍ୟ କରିଛ ତାହେଲେ ତୁମ ସ୍ୱାମୀ ରାମଙ୍କର କଟା ମୁଣ୍ଡ ମତେ ସାତ ଦିନ ଭିତରେ ଦିଅ ଚମକି ପଡ଼ିଲେ ମା ସୀତା କଣ ମୁଁ କରିଦେଇଗଲି ମୁଁ ସତ୍ୟ କରିଦେଇଛି ମୋ ସ୍ୱାମୀଙ୍କର କଟା ମୁଣ୍ଡ କାଟିଦେବା ପାଇଁ ହେଲେ ପ୍ରଚଣ୍ଡ ଆମେ ଘର୍ଜନ ସୀତା ଆଜ୍ଞା ସ୍ତମ୍ଭୀଭୂତ ହେଇଛନ୍ତି ନିକଷା ଚାହିଁଛି ନିକଷା କହିଲା ହେ ସୀତେ ଯଦି ତମେ ସତ୍ୟ ରକ୍ଷା ନ କରିବ ତାହେଲେ ଅସତ୍ୟ ହବ ଆଚ୍ଛା ଆଉ ଯଦି ସତ୍ୟ ରକ୍ଷା କରି ସ୍ୱାମୀଙ୍କର କଟା ମୁଣ୍ଡ ଦିଅ ତାହେଲେ ଆଜ୍ଞା ଅସତ୍ୟ ହବ ତାହେଲେ ବିଷୟବସ୍ତୁଟା ଏଇଠି ଆଜ୍ଞା ମୋର ରହିଲା ପରବର୍ତ୍ତୀ ମୁହୂର୍ତ୍ତରେ ମୋର ଭାଇ ଆସିବେ ଏଇଠୁ ବିଷୟଟା କରିବେ ପ୍ରଶ୍ନଟିଏ ମୋର ଅଛି ଉତ୍ତର ଦେବେ ଆଉ ବିଷୟବସ୍ତୁ ଯୋଉଠି ଅଛି ସେଇଠୁ ବିଷୟବସ୍ତୁଟା ଭାଇ ଆମର କେମିତି ନେଇକି ଯାଉଛନ୍ତି ଦେଖିବା ରେମନ ବିହଙ୍ଗ କରୁ କେତେ ରଙ୍ଗ ତରଙ୍ଗ ତରୁ ରେ ବସି ଆମର ଏଇ ଯେଉଁ ନିକଷାର ମୁକ୍ତି ତାର ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ ପାଦ ବର୍ତ୍ତମାନ ସରୁଛି ରାମଚନ୍ଦ୍ରଙ୍କ କଟା ମୁଣ୍ଡ ଆଣିବା ପାଇଁ ନିକଷାର ସାହସ ହେବା ଦରକାର ଏଇଟା ହେଇପାରିବ ନାହିଁ ନିକଷା ବିଭୀଷଣର ରାଜାଭିଷେକ ପରେ ଶ୍ରୀରାମଚନ୍ଦ୍ରଙ୍କ ସହିତ ନିକଷାର ସାକ୍ଷାତ ପରେ ନିକଷା କେବଳ ସଂସାର ବନ୍ଧନରୁ ମୁକ୍ତି ମାଗିବ ବିଭୀଷଣ ମାଗିବ ସେ ରାମଚନ୍ଦ୍ରଙ୍କର କଟା ମୁଣ୍ଡ ମାଗିବ ତାର ସନ୍ତାନ ହନ୍ତା ଭାବେ କିନ୍ତୁ ଏହା ଭାରତୀୟ ସଂସ୍କୃତିର ବିପରୀତ କଥା ହେଲା ନିକଷାର ପୁତ୍ର ଯାହାକୁ ସେ ଧର୍ମ ଭିତରେ କରିକି ବିଶ୍ରାମ ଋଷିଙ୍କ ସଂସର୍ଗରେ ଏକମାତ୍ର ଧର୍ମ ପୁତ୍ର ସେ ଜାତ କରିଛି ତାର ଅଧର୍ମ ସମୟର ପୁତ୍ର ଜାତ ହୋଇଥିବା ରାବଣ କୁମ୍ଭକର୍ଣ୍ଣ ମରିଛନ୍ତି ତାର ସୁବୁଦ୍ଧି ଉଦୟ ହେଇଛି ବିଭୀଷଣ ରାଜା ହେଇଛି ଏବଂ ସିଏ ଯାଇକି ଶ୍ମଶାନରେ କାନ୍ଦିବ ତ ନହେଲେ ତମସା ନଦୀ କୂଳରେ କାନ୍ଦିବ ଏବଂ କାନ୍ଦିକିରି କଟା ମୁଣ୍ଡ ନେବ ସୀତା ଆସିକିରି ଏଠି ଭାସିକିରି ରକ୍ଷା କରିବ କିନ୍ତୁ ଅତି ବିଚିତ୍ର କଥା ତେଣୁ ମୁଁ ତ ନିଜେ ବିସ୍ମିତ ହେଇଯାଇଛି ମୁଁ ଆକୁ କ'ଣ ଭାବରେ କରିବି ତେଣୁ ଆପଣମାନେ କେଉଁଠୁ ଆଣିଛନ୍ତି ତା ନିଶ୍ଚିତ ଭାବରେ ଆମର ପରବର୍ତ୍ତୀ ପର୍ଯ୍ୟାୟରେ ଆମ ଦର୍ଶକମାନଙ୍କୁ କିଏ ଏହାର ରଚନା କରିଛି କେଉଁଠୁ ସୋର୍ସ ଆଣିଛନ୍ତି ଆମକୁ ଜଣାଇବା ଆପଣମାନଙ୍କର ଉଚିତ ବୋଲି ମୁଁ ମନେ କରୁଛି ଜୟ ଜଗନ୍ନାଥ ପ୍ରାର୍ଥନା ଆମ ଆନନ୍ଦର ଉତ୍ସ